ନମସ୍କାର ବନ୍ଧୁଗଣ, ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଏ ସମଗ୍ର ସଂସାରର ପ୍ରମୁଖ ବାସ୍ତୁଶିଳ୍ପୀ ଅଥବା ବାସ୍ତୁକାର କୁହାଯାଏ। ଶ୍ରୀ ବିଶ୍ୱକର୍ମା ଦେବତାମାନଙ୍କ ପାଇଁ ମହଲ, ରଥ, ଅସ୍ତ୍ରଶସ୍ତ୍ର ନିର୍ମାଣ କରନ୍ତି। ସେଥିପାଇଁ ତାଙ୍କୁ ଦେବଶିଳ୍ପୀର ନାମ ପ୍ରଦାନ କରାଯାଇଛି। ତେବେ ଆସନ୍ତୁ ଜାଣିବା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଉତ୍ପତ୍ତି କିପରି ହୋଇଥିଲା ଏବଂ ତାଙ୍କର ମାତା ପିତା କିଏ, ସେ କେମିତି ଦେବଶିଳ୍ପୀର ନାମ ଗ୍ରହଣ କଲେ, କିଏ ତାଙ୍କୁ ଦେବଶିଳ୍ପୀର ନାମ ପ୍ରଦାନ କରିଥିଲା। ଆଗକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୌରାଣିକ ମାନ୍ୟତା ଅନୁସାରେ ଦେବଗୁରୁ ବୃହସ୍ପତିଙ୍କ ଭଉଣୀ ଯୋଗସିଦ୍ଧା ଅଥବା ତାଙ୍କର ଅନ୍ୟ ନାମ ଅଙ୍ଗିରସୀ, ସେ ସାଂସାରିକ ମୋହମାୟା ତ୍ୟାଗ କରି ସମଗ୍ର ବ୍ରହ୍ମାଣ୍ଡରେ ଘୁରି ବୁଲନ୍ତି। ଏକଦା ସେ ବ୍ରହ୍ମାଣ୍ଡ ବୁଲିବା ସମୟରେ ପ୍ରଜାପତି ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଅଷ୍ଟବସୁଙ୍କ ମଧ୍ୟରୁ ପ୍ରଭାସ ବସୁ, ଯାହାକୁ ଆମେ ବରୁଣ ଦେବ ନାମରେ ଜାଣିଛୁ, ସେ ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଗର୍ଭରୁ ଦେବଶିଳ୍ପୀ ବିଶ୍ୱକର୍ମା ଜନ୍ମଲାଭ କରିଥିଲେ। ବିଶ୍ୱକର୍ମାଙ୍କ ନିର୍ମାଣ କ୍ଷମତା ଏବଂ ଶିଳ୍ପୀ କଳାକୁ ଦେଖି ପ୍ରଜାପତି ବ୍ରହ୍ମା ବିଶ୍ୱକର୍ମାକୁ ଦେବଶିଳ୍ପୀର ନାମ ପ୍ରଦାନ କରିଥିଲେ। ପରେ ବିଶ୍ୱକର୍ମା ଆକୃତିଙ୍କୁ ବିବାହ କରି ନିଜ ବଂଶକୁ ଆଗକୁ ବଢ଼ାଇଥିଲେ, ଯେଉଁମାନଙ୍କୁ ଆଜି ଆମେମାନେ ବଢ଼େଇ ଅଥବା କାରିଗର କହୁଛୁ। କୁହାଯାଏ ଯେ ରାମାୟଣ ସମୟର ନଳ ନୀଳ ହେଉଛନ୍ତି ଶ୍ରୀ ବିଶ୍ୱକର୍ମାଙ୍କ ବଂଶଧର। ଦେବଶିଳ୍ପୀ ବିଶ୍ୱକର୍ମା କେବଳ ମହଲ ନୁହେଁ, ସେ ଦେବତାମାନଙ୍କ ପାଇଁ ଯୁଦ୍ଧରଥ, ଅସ୍ତ୍ରଶସ୍ତ୍ର, ନଗରୀମାନ ନିର୍ମାଣ କରିଥିଲେ। ଇନ୍ଦ୍ରଦେବଙ୍କ ସ୍ୱର୍ଗପୁରୀ ମଧ୍ୟ ଦେବଶିଳ୍ପୀ ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ଏପରିକି ରାବଣର ସ୍ୱର୍ଣ୍ଣଲଙ୍କା ମଧ୍ୟ ଦେବଶିଳ୍ପୀ ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ପୌରାଣିକ ମାନ୍ୟତା ଅନୁସାରେ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ପରେ ମହାଦେବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଏକ ମହଲ ନିର୍ମାଣ କରିବା ପାଇଁ କହିଥିଲେ। ମହାଦେବଙ୍କ ଆଦେଶ ଅନୁସାରେ ଦେବଶିଳ୍ପୀ ବିଶ୍ୱକର୍ମା ଏକ ସୁନ୍ଦର ଭବ୍ୟ ସୁନାର ମହଲ ନିର୍ମାଣ କରିଥିଲେ। ପରେ ସେହି ମହଲକୁ ପୁଲସ୍ତ୍ୟ ଋଷି ନିଜର ଦକ୍ଷିଣା ରୂପରେ ମାଗି ନେଇଥିଲେ ଏବଂ ନିଜର ନାତି କୁବେରଙ୍କୁ ଦାନ କରିଥିଲେ। କିନ୍ତୁ ଦଶାନନ ରାବଣ ସେହି ମହଲକୁ କୁବେରଙ୍କଠାରୁ ଛଡ଼ାଇ ଆଣିଥିଲେ, ଯାହାକୁ ରାମାୟଣ କାଳରେ ସ୍ୱର୍ଣ୍ଣଲଙ୍କା କୁହାଯାଇଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଆଦେଶ ଅନୁସାରେ ଦେବଶିଳ୍ପୀ ବିଶ୍ୱକର୍ମା ସମୁଦ୍ର ମଧ୍ୟରେ ଦ୍ୱାରିକା ନଗରୀ ନିର୍ମାଣ କରିଥିଲେ ଏବଂ ପାଣ୍ଡବମାନଙ୍କ ପାଇଁ ଇନ୍ଦ୍ରପ୍ରସ୍ଥର ନଗରୀ ମଧ୍ୟ ନିର୍ମାଣ କରିଥିଲେ, ଯାହାର ଶିଳ୍ପୀ କଳା ଅତ୍ୟନ୍ତ ମନୋରମ ଥିଲା। ଧନପତି କୁବେର ଯେତେବେଳେ ଧନର ଦେବତା ହେଲେ, ସେତେବେଳେ ସେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ କହି ଏକ ଭବ୍ୟ ନଗରୀ ଏବଂ ପୁଷ୍ପକ ବିମାନ ନିର୍ମାଣ କରିଥିଲେ। ପରେ ସେହି ପୁଷ୍ପକ ବିମାନକୁ ଦଶାନନ ରାବଣ ନେଇଯାଇଥିଲେ। କେବଳ ମାତ୍ର ନଗରୀ ଏବଂ ମହଲ ନୁହେଁ, ଦେବଶିଳ୍ପୀ ବିଶ୍ୱକର୍ମା ଦେବତାମାନଙ୍କ ପାଇଁ ଅସ୍ତ୍ରଶସ୍ତ୍ର ମଧ୍ୟ ନିର୍ମାଣ କରିଥିଲେ, ଯେପରି ଦେବରାଜ ଇନ୍ଦ୍ରଙ୍କ ବଜ୍ର। ଋଷି ଦଧିଚିଙ୍କ ଅସ୍ଥି ହାଡ଼ରେ ନିର୍ମିତ ଏହି ବଜ୍ରରେ ବୃତ୍ତାସୁର ନାମକ ଏକ ଅସୁରର ବଧ ହୋଇଥିଲା। ଦେବଶିଳ୍ପୀ ବିଶ୍ୱକର୍ମା ବିଜୟା ଧନୁ ମଧ୍ୟ ନିର୍ମାଣ କରିଥିଲେ। ଏହି ଧନୁକୁ ମହାଦେବଙ୍କ ଆଦେଶରେ ଦେବଶିଳ୍ପୀ ବିଶ୍ୱକର୍ମା ନିର୍ମାଣ କରିଥିଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ ଦେଇଥିଲେ। ପରେ ଦେବରାଜ ଇନ୍ଦ୍ର ଏହି ବିଜୟା ଧନୁକୁ ଶ୍ରୀ ପରଶୁରାମଙ୍କୁ ଦେଇଥିଲେ ଏବଂ ଶ୍ରୀ ପରଶୁରାମ ଏହି ଧନୁକୁ ନିଜ ଶିଷ୍ୟ କର୍ଣ୍ଣଙ୍କୁ ଦେଇଥିଲେ। କର୍ଣ୍ଣଙ୍କ ମୃତ୍ୟୁ ପରେ ସେହି ଧନୁ ପୁଣି ଥରେ ଶ୍ରୀ ପରଶୁରାମଙ୍କ ନିକଟକୁ ଫେରି ଆସିଲା। ଏହିପରି ଭାବରେ ଦେବଶିଳ୍ପୀ ବିଶ୍ୱକର୍ମା ଦେବତାମାନଙ୍କ ପାଇଁ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର, ମହଲ, ରଥ, ନଗର ଇତ୍ୟାଦି ନିର୍ମାଣ କରିଥିଲେ। କୁହାଯାଏ ଯେ ଶ୍ରୀ ବିଷ୍ଣୁଙ୍କ ହସ୍ତରେ ଥିବା ସୁଦର୍ଶନ ଚକ୍ର ମଧ୍ୟ ଶ୍ରୀ ବିଶ୍ୱକର୍ମା ମହାଦେବଙ୍କ ଆଦେଶରେ ନିର୍ମାଣ କରିଥିଲେ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ ଭାଦ୍ରବ ମାସ ଶେଷ ଅଥବା କନ୍ୟା ସଂକ୍ରାନ୍ତିରେ ହୋଇଥିଲା। ତେଣୁ ଏହି କନ୍ୟା ସଂକ୍ରାନ୍ତିକୁ ଆମେମାନେ ବିଶ୍ୱକର୍ମା ଜୟନ୍ତୀ ଭାବରେ ପାଳନ କରୁ। ଏହି ଦିନ ସମସ୍ତ କାରିଗର ନିଜର କାମ ବନ୍ଦ କରନ୍ତି ଏବଂ ନିଜର ଶିଳ୍ପୀ ଯନ୍ତ୍ରକୁ ପୂଜା କରି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଆରାଧନା କରନ୍ତି। ଏହା ଥିଲା ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଏକ ବିଶେଷ କାହାଣୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।